ପିଲାବା ବୋର୍ଡ ଆଉ ଟିକେ ବୁଝିଲେ ମା ପୁତ୍ର ଦେଖେଇଦେବ ବୋଲି ଡରିଛି ପଚାରେ ପଚାରେ ମହାପୁର ଗାଡି କିଏ ଡରିବନି ଭୂତ ନାହିଁ ଡର ନାହିଁ ଗାଡି କେତେ ପ୍ରକାର ଅଛନ୍ତି ରେ ମହାପ୍ରଭୁ ଦିଟା ମହାପ୍ରଭୁ ଅଛି କଣ କଣ ବୋପା ମହାପ୍ରଭୁ ହେଲେ ଆଜ୍ଞା ଜଗତର ନାଥ ଯିଏ ଜଗନ୍ନାଥ ମା ମହାପ୍ରଭୁ ହେଲେ ଯୋଉ ଗାଁ ଗହଳିର ସେଠି କୁମ୍ବୁଳି ଡୁମ୍ବୁଳି ଘୋଡା ଦେଇ କାଠ ଦେଇ କନ୍ଦୁଳି ଦେଇ କରେ ଶୁଣି ବୁଢ଼ି ଶୁଣି ପାତାଳ ଭରେ ବି କଇଁଚ ଖାଇ କୁକୁଡ଼ା ଖାଇ ଡାଳ ଖାଇ ପାରା ଖାଇ ମା ମହାପ୍ରଭୁ ତୁ ମା ଭକ୍ତ ନା ବାପ ଭକ୍ତ ଶୀଘ୍ର ବାହାର କରି ତୋ ଦୟାର ଦର୍ଶନ କରି ନୟନକୁ ପବିତ୍ର କରିବା କାହିଁ ଶୀଘ୍ର ଗଳା ସଫା କରୁଛି ଗୋଟେ ଗୀତ ଗାଇବ ତ ଗଳାଟା ମାଜୁଛି ହଁ ଲାଗିଯାଇଛି ଖଣ୍ଡା ଦେଲା ମନ୍ଦିରକୁ ପଣ୍ଡା ଦେଲା ପୁଲିସ କି ଦଣ୍ଡା ଦେଲା କସେଇକି ମେଣ୍ଢା ଦେଲା ଆଉ ଏବେ ସଜନତାକୁ ଗୋଟେ ଘୋଡ଼ା ଅଣ୍ଡା ଦେଲା ଆଉ ଯୋଉ ଦିନ ସେଇ ଘୋଡ଼ା ଅଣ୍ଡା ଉଚ୍ଚକି ଭଡ଼କି ଗଲା ବାହାରିଲେ ମିଞ୍ଚାଏ ଲୋକ ପିନ୍ଧିଲେ ଧଳା ପୋଷାକ କହିଲେ କଣ କହିଲେ ଆମେ ସବୁ ବିଦେଶୀ ରସ୍କାର ପାଇବା ହାତ ମାକୁ ଧନ୍ୟ ଏ ଯୋଉ ଗାଇଲୁ ଏଇଟା ତୋର ମହାପ୍ରଭୁଙ୍କର ଭକ୍ତି ଭଜନ କିଛି ଭଲ ଆରେ ଭଲ ଭକ୍ତି ଭଜନ ଥିଲେ କଣ ଦୁଇ ଚାରିପଦ ବୋଲରେ ଟିକେ ଭକ୍ତି ରସରେ ଟିକେ ଠାକୁରଙ୍କର ଚରଣାବିନ୍ଦ ନାୟନ ଗାଇକିରି ଖେଳିବା ଟିକେ ଧରିଲ ମାଧବ ଖରାପ
फेरिले माई की नाम दे दिए रे पिती बापा मा को जे के भी डाकिले बापा मा को जे के भी डाकिले बापा मा कहंते भाग्य र दुखी मधुआ मो आज का फोटी चिकन पकड़ा खाइले किमिटी ना किवते कौन ना खाइले कौन लाग्यो कोजु आज का फोटी चिकन पकड़ा खाइले किमिटी ना किवते हरे बा तू भक्त परा रे भक्तै हेले मते कंकड़ा चिंगुड़ी अंडा सब चाहि छी चाउ चाहिए तू ओटे को जगार भक्त हेले हरे तू ओ तोर कुलुटा कोन रे मोर कुलो पियाज कुलो की कुलो पियाज कुलो ताळ कुलो कोन से कुलो पियाज रो संपतन रे की पिला रे अंडरा पिला गे जंडाला अंडरा पिला गे देखो नाक तळे बाळ उठि अंडरा मा पिला देखा दम जाबो तो वर्णर कौन रे मोर वर्ण गुरा को नहीं कले को नहीं सबे नहीं आगे गुरा नहीं कले नहीं कले नहीं गुरा नहीं सबे नहीं मु तोते कौन पचार छी किछ बुझुनु अरे पिया दर्शन कथा पता नहीं अंडरा मा बिला कथा पता नहीं तो देह रे वर्ण पता नहीं बे आप सब पता तुबे कब तो तुबे तो जाति जाति ता कौन रे सटीक जाति हां छोट कुनाकुनी भाई भाई सब बुझे खेली बुत्ता को हल्ला पर हंडे में तू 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 हाँ
ଭଦ୍ର ସମାଜ ମଝିରେ ଭଦ୍ର ସାହି କଣ ଏମିତି ହଉଛୁ ଗୋଡା ଦବା ଯେ ଛୁଇଁଲେ ଛୁଆ ଟିକେ ସତର୍କ ର କି ଛୁଆ କାଢୁଥାଏ ଜଣ୍ଡା କ୍ଷୀର ନିର ଚମ ଏଥିରେ କି ଛୁଆ ଆଜ୍ଞା କଣ କଣ କହିଲୁ କ୍ଷୀର ଆଜ୍ଞା ତମେ ପିଉଛ ମୁଁ ପିଉଛି ନିର ତମେ ତ ବନ୍ଧ ପୋଖରୀରେ ଗାଧୋଉଛ ମୁଁ ସେ ବନ୍ଧ ପୋଖରୀରେ ଗାଧୋଉଛି ଚମ ତମେ ଗାଡି ବାସରେ ଯାଉଛ ମୁଁ ଗାଡି ବାସରେ ଯାଉଛି ତମ ଦେହକୁ ମୋ ଦେହ ବାଜୁଛି କି ଛୁଆ କାଢୁଛ ଆଜ୍ଞା ଏ ଛୁଆ ପରେ ଯୋଉ କହିଲୁ ଏତକ ଏକା ଜଣା ନା ଆଉ କଣ ଜାଣିଛୁ ବିଷୟବସ୍ତୁ ଆମେ ସବୁ ଜନ ଆଜ୍ଞା ଜନ ହରିଙ୍କର ଜନ ଆମେ ହରିଜନ ଏଇଟା କିଏ କଲା ଆମର ଭାରତ ସରକାର ଆଚ୍ଛା ଆମର ଭାରତ ସରକାର ହରିଜନ କରି କଣ କରିଛନ୍ତି ଦି ଚାରି ପଦ ବୁଝେଇଲୁ କହିଲୁ ଆମେ ହରିଜନ ଶିକ୍ଷା ସହ ବରହମପୁର ଲାଞ୍ଜି ପଲି ଢେପରେ ଯାଇକିରି ଘୋଡ଼ା କହିଲୁ ଫଟଫଟା ମାଟ ଗୋଟେ ପୋଡ଼ା ରୁଟି ଫଟଫଟାଇକିରି ମାଡ଼ବେ ନେଇକିରି ମାଡ଼ଦେବେ କେତେ ଏକ ନମ୍ବର ଖାଡ଼ି ଭିତରେ ଆଉ କାଢ଼ିବେନି କେତେ ସୁବିଧା କରିଛନ୍ତି ଭାରି ସୁବିଧା ଆଜ୍ଞା ହେଲେ ହରେ ତୋର ତୋର ତୁ କାମ କଣ କରୁଛୁ ରେ ମୋର କାମ ଅଛି ଆଜ୍ଞା କି କାମ କରୁଛୁ କହିବି କାହିଁକି ଏର କାମଟା ଟିଣ୍ଟୋର କଣଟା ଏଇଟା ଟିଣ୍ଟୋର ଜମା ଏଇଟା କି କାମ କାର୍ଯ୍ୟକଳାପ କାମ ଯାକ ସିନା ମାଠେଲା ପରେ ମାତ୍ର ମନରେ ବେଶୀ ଫୋର୍ସ ନାହିଁ ଆଜ୍ଞା ମୋର ମନ ଚଞ୍ଚଳ ମନ ଚଞ୍ଚଳ ଦେହ ଦୁର୍ବଳ ମନ ବେଶୀ ହଉଛି ତ ହେଲେ ହରେ ଖାଲି କରିଦେବି ମନ ହଉଛି ଶୁଣ ଆଚ୍ଛା ତୋର ବାହାଘର କୁଆଡେ କରିଛୁ ରେ ବାହାରକୁ କୁଆଡେ ଯିବି ଅଧରାତ୍ରିରେ ବାହାରକୁ ଚଣ୍ଡା ଯୋଗୁ ଭାଲୁମେଟ ଖଡ଼ା ଖାଇଲା ପରେ ଖାଇଦବ ଭାଲୁମେଟ ଆଘାତରେ ବିତାଡ଼ି ଦବ ଏ ଯୋଉ ଭାଲୁ ଛୋ ଛୋ ଛୋଟ ଭାଲୁ ଭାଲୁ ଛାଡ଼ିବ ଛୋଟ ଭାଲୁ ମୂର୍ଖ ପିଲା ବାହାରକୁ ବୁଝିଲୁ ମୁଁ ତୋତେ ପଚାରିଲି ବାହାଘର ମାନେ ତୋ ଶ୍ୱଶୁର ଘରରେ
ମୋର କନିଆ ପିଲା ହେଲା ଆଜ୍ଞା କୋଉଠି କରିଛୁ ନା ଘରେ ହଉନି ଆଜ୍ଞା ଏଇ ନାଁ ତମ ଘର ମୋ ମାଇପର ଭଉଣୀ ନା ମାଇପର ଭଉଣୀ ହେଲେ ସାନ ଭଉଣୀ କିରେ ସାନ ଭଉଣୀ ଛାଇଟାକୁ ତ ଧରି ପକେଇଲେ ଚଳିବ ନାଁଟାକୁ ଛାଇଟାକୁ ଧରିବାକୁ ତ ଅଛିଆ ନାଁଟା ଆଉ କଣ ଦେଢ଼ଶହ ଆସିବେ ହେଲେ କେମିତି ଜାଣିବା ଲେଖିଦେବି ପାଠ ପଢିଛୁ ସୁନ୍ଦର ଭାବେ ଲେଖେ ଏଇଟା କଳାପଟା ବ୍ଲାକ୍ ବୋର୍ଡ ଆଉ ଖଡି ଏଇଟା ଖଡିଟା ଏ ଖଡି ଟିକେ ଜାଣିଛ କି ଆଜ୍ଞା ଆମେ ସବୁ ରାଣ୍ଡି ପୁଆଇ ନାଟରେ ଭେଟ ଏଇଟା ନବଘନ ଆଜ୍ଞାଙ୍କର ଭଙ୍ଗାସି ଲେଖା ବଡ ବଡ ଅକ୍ଷର କରି ଲେଖେ ଲେଖିଲି ଆଜ୍ଞା ଏଇଟା ଆଜ୍ଞା ଏକାନି ଗୋଟେ ଏମିତି ଏକାନି ଗୋଟେ ଏମିତି ମଝିରେ ତ ଗୋଟେ ଏମିତି ହ ମଝିରେ ଟିକେ ଲେଞ୍ଜେଟା ହ ଆଙ୍କଡ଼ାରେ ଆଜ୍ଞା ସେ ଯୋଉ ମଝିଟା ମଝିଟା ଏପଟେ କଟି ଗଲେ କଟ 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 ଏପଟେ କଟି ଗଲେ ଏପଟେ କଟି ଗଲେ କଟ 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 କଟକ ବାଲୁ ବଜାର ଗୋଟେ ମଛନ୍ଦୁର ଏସବୁ କଥା ତୋର ବନ୍ଦ କରେ ଏ ସ୍ଥାନକୁ ହରିଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ ହାଡ଼ିଆ ଅର୍ଜୁନ ଆଇବ ଆମ ସାହିରେ ହାଡ଼ିଆ ଅର୍ଜୁନ ସେ ଭାକୁର ପିଲା ହାଡ଼ିଆ ଆଇବ ମୋର ଦଶ ଟଙ୍କା ନେଇଛି ମାଗିଲେ ହେଲେ ହାଡ଼ିଆ ଦଉନି ଆମ ଘର ପାଖରେ ତା ଘର ଆଜ୍ଞା ହାଡ଼ିଆ ଅର୍ଜୁନର ମୂର୍ଖ ପିଲା ତୋ ସାର ହାଡ଼ିଆକୁ ମୁଁ କହୁଛି ଆଉ କାହାକୁ କହୁଛ ହରି ଅର୍ଜୁନ ମାନେ ଦିତି କୃଷ୍ଣ ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବେ ମହାଭାରତର କଥା କହୁଛ କି ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ବେଶ ହେଲେ କଣ କରିବା ବୋଲୁଛ ଆଜ୍ଞା ଏଠି ତୁ ଜାଗାଟା ଝାଡୁ ମାରି ଚାଲିଯା ଆଜିକାଲି ମୁଁ ଆସି କାମ କରୁଛି କି ଆଜ୍ଞା କଣ କରୁଛୁ ତୁ ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା କଣ କରୁଛୁ ମୋର ଚାକିରି ଥଣ୍ଡା ହେଇଯାଇଛି ମୋର ଚାକିରି ଏଇଟା କି କଟିଙ୍ଗି ଏଇଟା ଛୁଟ କାଟିଙ୍ଗି ଚାକିରି ବାରମ୍ବର ବାରମ୍ବର ସୁଲଭ ଶୌଚାଳୟରେ ମୋର ଚାକିରି ବ୍ରହ୍ମପୁରରେ ଏବେ ପାଣି କାଢୁଛୁ ନା ଆଜ୍ଞା ପାଣି କଡ଼ାଠୁ ଗୋଟେ ମେତେ ଦେଇନି ଆଉ ଝାଡୁ ମାରୁଛୁ ସ୍ପେଶାଲ ପ୍ରେଷ୍ଟିଜ ଏଠି ଝାଡୁ କିଏ ମାରିବ ଆଜ୍ଞା ଆଉ କଣ ପଇସା ରଖୁଛୁ ରେ ଚୋରଉଛି ପଇସା ପତ୍ର ଦାୟିତ୍ୱ ମେତେ ଦେଉ ଆଉ କଣ ନାଳ କାଢୁଛୁ ରେ ନାଳ କିଏ କାଢିବ ଝାଡୁ କିଏ ମାରିବ ଆଜ୍ଞା କିଏ କାଢିବ ଝାଡୁ କିଏ ମାରିବ ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା ନାଳ କିଏ ଝାଡୁ କିଏ ମାରିବ ମୁଁ ଲେଟିନ କାଢୁଛି ଆଜ୍ଞା ରହ ରହ ଚାକିରି କି ଷ୍ଟାଇଲ ଓଭର ହେଇଯାଉଛି ର ଏ କାମଟା ତୋର କିଏ କରୁଛି ଆଉ ମୋ ମାଇପ ତାକୁ ମଧ୍ୟ ଚାକିରି ହେଇଯାଇଛି ଆମର ଡବଲ ଚାକିରି ଆଜ୍ଞା ମେତେ ସେଇଠି ମାରିଦେଲେ ମୋ ମାଇପଟାକୁ ଏଇଠି ମାରିଦେଲେ ତାକୁ ଡାକିଲୁ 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 ନା ଗାଁ ଗଣ୍ଡଗୋଳ ଗଣ୍ଡଗୋଳ ମାଟଗୋଳ କୁଳିଗୋଳ ଆଜ୍ଞା ଗଣ୍ଡଗୋଳ ମାଟଗୋଳ କୁଳିଗୋଳ ଗଣ୍ଡଗୋଳ କରୁଛୁ ଗୁଣ୍ଡଗୋଳ ମାଟଗୋଳ ଆଜ୍ଞା ଆଉ କିଏ ଡାକିବ ତାକୁ ତମେ ଡାକୁଣ ଆଜ୍ଞା ତମର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛ ତମେ ଡାକିବ ନା ଆଜ୍ଞା ତା ନାଁଟା କଣ କହ ତା ନାଁ କଣ
ନାନୀ ଘରେ ଏମିତି କଣ ନା ରେ ତୋ ସ୍ତ୍ରୀ କରୁଣା ଧର୍ତ୍ତା ରେଖି ପାଟ ଖଦଳୁଣି ହାରିଆଣି ଏ ସିଷ୍ଟମ ଉଠିଗଲା ଆଜ୍ଞା ଏବେ ଷ୍ଟାଇଲ ନା କୁନେ ମୁନେ ଝନେ ସନେ କୁନେ ଟୁନେ ରୁନେ ମୋ ମାଇ ପଣ୍ଡା ନାନୀ ଆଧୁନିକ ନା ଷ୍ଟାଇଲ ନା କି ଷ୍ଟାଇଲ ହଉ ଜୀବ କାଣା ମୁଁ ଡାକିଦେଲି ଡାକିଦେ ଜୀବ କାଣା ବେଶୀ ସମୟ ନାଣ୍ଡା ନାନୀ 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 ଡାକିଲି ଡାକିଦେ ପଚାରେ ଦେଖିବା ଜାଣି ଦେଲେ କହି ମୋ ଇଏ କିଅଣ ନା କହିବ ଲାଚ କରୁଛି ମୋ ମୋ ମାଇ କୁଳା ଯଦି ତମ ନାନୀ ହେଲା ମୁଁ ତମର ହଇରେ ପୁଅ ଜାତିଟା ସିନା ପୋଷ୍ଟର ଛୋଟ କି ଗଣ୍ଠିର ଉତ୍ତର ଆଣ୍ଠଗଣ୍ଠି ଏ ଗଣ୍ଠିର ଉତ୍ତର ମୁଁ କହିପାରିବି ଆମର ସାକ୍ଷାତ ମାଷ୍ଟରଙ୍କୁ ପଚାରିକି ଆଣିକି କହିଲେ କହିପାରନ୍ତି କିନ୍ତୁ ଖୋଜୁଛି ଖୋଜୁଛି ଦେଖାଯାଉନି ତା ନିଶା ବଳରେ ଖୋଜୁଛି ମାତ୍ର ବେଶୀ ଭଲ ପାଇକିରି ଖୋଜୁଛି କହୁଛି ଗାଜି ସେଠୁ ଜାକ୍ସେଣ ଏକ ମୂର୍ଖ କହିଲା କହ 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 ମୋ ମାଇ ପୁଟା ଯଦି ଟିଙ୍କା ଜାଙ୍କର ନାନୀ ହେଲା ହଁ ମୁଁ ତାଙ୍କର କର ତୁ ତାଙ୍କର ଶଳା ହବୁ ଶଳା ଏକଲପୁର ଗ୍ରାମର କେତେ ଲୋକ ତ ଜ୍ୱାଇଁରେ ଦେଖା କେମିତି ଓ କରୁଛନ୍ତି ଓଠେ ମୋ ଜ୍ୱାଇଁଟା ଓ କଲା ଖୋଜୁଛି